ଭଦ୍ରକ ଜିଲ୍ଲାର ଛୋଟ ଗୋଟେ ଗାଁଟିର ନାଁ ଥିଲା ହରିହରପୁର। ହରିହରପୁରର ଗୋଟେ ସତ୍ୟ ଘଟଣା। ଭାଣିଜୀ ଜ୍ୱାଇଁ କଲା ମାଇଁକୁ ପ୍ରେମ। ଘଟଣାଟି କ'ଣ ହେଇଛି ଚାଲନ୍ତୁ ଜାଣିବା। ତା ଆଗରୁ ଫ୍ରେଣ୍ଡସ୍ମାନେ ଗପଟି ଭଲ ଲାଗିଥିଲେ, ଷ୍ଟୋରିଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ ଦେବାକୁ ଭୁଲିବେନି। ଗୋଟେ ପରିବାର ଥିଲା, ଘରେ ବୁଢ଼ା ବୁଢ଼ୀ ତାଙ୍କ 3 ପୁଅ 3 ଝିଅ ରହୁଥିଲେ। ସମସ୍ତଙ୍କ ବିଭାଘର ହୋଇଯାଇଥିଲା। ବଡ଼ ଝିଅର ପିଲାମାନେ ବିବାହ ଯୋଗ୍ୟ ହୋଇଯାଇଥିଲେ। ବଡ଼ ଝିଅର 2ଟି ଝିଅ 1 ପୁଅ। 2ଟି ଯାକ ଝିଅ ମାମୁଁ ଘରେ ବେଶୀ ରହୁଥିଲେ। କୁନି ବଡ଼ ଝିଅର ଝିଅ ନାଁ ଥିଲା। ସେ ପାଠ କମ୍ ପଢ଼ିଥିଲା କିନ୍ତୁ କାମ ସବୁ ବଡ଼ଠୁ ବଡ଼ କାମ କରୁଥିଲା। ଏମିତି କିଛି କାମ ନାହିଁ କି ସିଏ କରିପାରିବନି। 3 ମାମୁଁ 3 ମାଇଁଙ୍କୁ ବହୁତ ଭଲ ପାଉଥିଲେ। କୁନିର ବାହାଘର ବୟସ ହୋଇଗଲା, 21-22 ବର୍ଷ ହୋଇଥିଲା। ଝିଅମାନେ ଏହି ବୟସରେ ବାହା ହେଲେ ଠିକ୍ ବୋଲି ମାମୁଁମାନେ ଭାବିଲେ। ବାହାଘର ପ୍ରସ୍ତାବ ଆସିଲା। 1-2ଟା ବାହାଘର ଭାଙ୍ଗିଲା, ଟିକେ କମ୍ ପାଠ ପଢ଼ିଥିଲା ସେଥିପାଇଁ। ତାପରେ ଗୋଟେ ଜାଗାରେ ବାହାଘର ଠିକ୍ ହୋଇଗଲା। ପିଲାଟା ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିଲା। ବାହାଘର ଭାଗ୍ୟର କଥା, ଯାହା ଭାଗ୍ୟରେ ଯିଏ ଥାଏ ତାକୁ ମିଳେ। ଭଲ ଭାବରେ ବାହାଘର ସମ୍ପୂର୍ଣ୍ଣ ହୋଇଗଲା। ବୁଢ଼ୀର 3 ପୁଅ ଚାକିରି କରୁଥିଲେ ଘର ପାଖାପାଖି, ତେଣୁ ଘରେ 3 ପୁଅ 3 ବୋହୂ ରହୁଥିଲେ। କିଛି ଦିନ ପରେ ସାନ ପୁଅର ଟିକେ ଦୂର ଜାଗାକୁ ବଦଳି ହୋଇଗଲା। ସେ ଏକୁଟିଆ ସେଠି ରୁହେ ଏବଂ ପରିବାର ରବିବାର ଓ ଛୁଟି ଦିନ ଦେଖି ଘରକୁ ଆସେ। ଏମିତି କିଛି ଦିନ ଗଲା। ସାନ ପୁଅର ଖାଇବା ପିଇବା ବହୁତ ଅସୁବିଧା ହେଲା। ତାକୁ ରୋଷେଇ କରିବା ଜଣା ନାହିଁ। ସବୁବେଳେ ବାହାରୁ ଖାଇବା ପିଇବା କରିକି ତା ଦେହ ଖରାପ ହେଲା। ତେଣୁ ବୁଢ଼ୀ କହିଲା ବୋଉକୁ ସାଙ୍ଗରେ ନେଇକି ଯିବାକୁ। ସାନ ପୁଅର ଗୋଟେ 5 ବର୍ଷର ପୁଅ ଥିଲା। କୁନିର ବର ମାନେ ଭାଣିଜୀ ଜ୍ୱାଇଁ ସବୁବେଳେ ମାମୁଁ ମାଇଁଙ୍କୁ ଫୋନ୍ କରେ, ଭଲ ମନ୍ଦ ପଚାରେ। ଲତା ତା ସ୍ୱାମୀକୁ କହେ। ବୁଢ଼ୀର ସାନ ବୋହୂର ନାଁ ଥିଲା ଲତା। ରବି ମାନେ କୁନିର ବର ନାଁ। ରବି ଫୋନ୍ କରିଥିଲେ। ବହୁତ ଭଲ ପିଲା। କୁନିର ଭାଗ୍ୟ ବହୁତ ଭଲ। ଏମିତି ପିଲା ପାଇଲା। ସାନ ପୁଅ ମାନେ ବାପୁ ଯେଉଁଠି ରହୁଥିଲା ତାର 10-11 କିଲୋମିଟର ଦୂରରେ ରବି ରହୁଥିଲା। ମଝିରେ ରବି ମାମୁଁ ମାଇଁଙ୍କୁ ଦେଖା କରିବାକୁ ଆସେ। ବହୁତ ଜିନିଷ ଆଣିକି ଆସେ ଚିକୁନ ପାଇଁ। ବହୁତ ଜିନିଷ ଆଣେ, ଚକୋଲେଟ୍, କୁରକୁରେ, ଖେଳନା ଇତ୍ୟାଦି। ଚିକୁନ ହେଲା ମାମୁଁ ମାଇଁଙ୍କର ଛୋଟ ପୁଅ। ଏମିତି ସାନ ମାମୁଁ ମାଇଁଙ୍କୁ ରବି ବହୁତ ଭଲ ପାଉଥିଲା ଏବଂ ମାମୁଁ ମାଇଁ ମଧ୍ୟ ରବିକୁ ବହୁତ ଭଲ ପାଉଥିଲେ। ଏମିତି କେଉଁ ଦିନ ନାହିଁ ରବି ତା ଶାଶୁକୁ ଫୋନ୍ ନ କରେ ବୋଲି, ସବୁଦିନ ଫୋନ୍ କରେ। ଲତା ମଧ୍ୟ ସେ ଫୋନ୍ କଲେ କଥା ହୁଏ। ଦିନେ ରବି ରାତି 10ଟାରେ ଫୋନ୍ କଲା। ସେଦିନ ବହୁତ ବର୍ଷା ହେଉଥିଲା। ରବି ହ୍ୟାଲୋ ମାଇଁ। ଲତା ହଁ ହ୍ୟାଲୋ, ଏତେ ରାତିରେ କ'ଣ ଫୋନ୍ କଲ? ସବୁ ଠିକ୍ ଅଛି ତ? ରବି ହଁ ସବୁ ଭଲ। ଏ ପାଗରେ ଆପଣଙ୍କ କଥା ମନେ ପଡ଼ିଲା ତ ଫୋନ୍ କଲି। କିଛି ଖରାପ ଭାବିଲେ କି ମାଇଁ? ମାମୁଁ ନାହାନ୍ତି ତ ପାଖରେ? ଲତା ମିଛରେ କହିଲା ନାଇଁ ମାମୁଁ ଆର ଘରେ ଅଛନ୍ତି କହି ଫୋନ୍ଟିକୁ ଲାଉଡ଼ସ୍ପିକରରେ ରଖିଲା। ରବି ମାଇଁ ଆପଣଙ୍କୁ ଦେଖି ମୁଁ କୁନିକୁ ବାହା ହୋଇଛି। ନହେଲେ କୁନିର କ'ଣ ଅଛି କହିଲେ? ଏକରେ ତ କଳା, ପୁଣି ପାଠ ପଢ଼ିନି। ମୋତେ ତାକୁ ଜମା ଭଲ ଲାଗୁନି। ଲତା ତୁମେ ଏବେ କ'ଣ କହୁଛ ନିଜେ ଜାଣିନ, ଫୋନ୍ ରଖ। କାହିଁକି? ଲତା ଫୋନ୍ କାଟିଦେଲା କହିକି। ବାବୁ ମଧ୍ୟ ସବୁ ଶୁଣୁଥିଲା। 2 ଜଣ ଭାବିଲେ ଆଜି ବୋଧେ ରବି ଟିକେ ପିଇ ଦେଇଛି, ସେଥିପାଇଁ ଏମିତି କଥା କହୁଛି। ଏହା ଭାବି ସେମାନେ ମନରେ କିଛି ଧରିଲା ନାହିଁ। ତା ପରଦିନ ପୁଣି ଫୋନ୍ କଲା ଯେମିତି କରେ, ଆଉ ପୁରା ନର୍ମାଲ ଥିଲା। ଲତା ବି ରାତିରେ ଫୋନ୍ରେ ଯାହା କହିଥିଲା ରବି ସେ ବିଷୟରେ କିଛି ଆଲୋଚନା କରିଲା ନାହିଁ। ରବି ଭଲ ମନ୍ଦ ପଚାରି ଫୋନ୍ ରଖିଲା। ପୁଣି ତା ପରଦିନ ଫୋନ୍ କଲା। ରବି ମାଇଁ ଭଲ ଅଛନ୍ତି? ଲତା ହଁ। ରବି ମାଇଁ ଗୋଟେ କଥା ପଚାରିବି କହିବେ? ଲତା ହଁ ପଚାର। ରବି କୁନି ମ୍ୟାରେଜ୍ ଆଗରୁ କାହାରିକୁ ଭଲ ପାଉଥିଲା କି? ଲତା ଏମିତି କ'ଣ କହୁଛ? ସିଏ ସେମିତିକା ଝିଅ ନୁହେଁ। ରବି ମୋତେ ଟିକେ ସନ୍ଦେହ ହେଲା ତ। ଲତା କ'ଣ ପାଇଁ ସନ୍ଦେହ କଲ? ଦେଖ ଏମିତି କଥା ମୋତେ ଆଉ ପଚାରିବ ନାହିଁ। ରବି ନାଇଁ ମାଇଁ ସେମିତି କିଛି ନାହିଁ। ମୋତେ ଘରେ ଆପଣଙ୍କୁ ସବୁଠାରୁ ଭଲ ଲାଗେ, ସେଥିପାଇଁ ମନ କଥା କହିଦେଲି। କୁନିକି ପଚାରିବ। ମୁଁ ସବୁବେଳେ କହେ ସାନ ମାମୁଁ ମାଇଁ ସବୁଠାରୁ ଭଲ ବୋଲି। ହଉ ମାଇଁ ଫୋନ୍ ରଖୁଛି। ଲତାକୁ କିଛି ଭଲ ଲାଗିଲା ନାହିଁ। ସେ ଏକଥା ବାବୁକୁ କହିଲା। ମୋତେ ରବି କିଛି ଠିକ୍ ଲାଗୁନି। ଏମିତି କଥା କିଏ ପଚାରେ? ବାବୁ କହିଲା ନାଇଁ ସେମିତି କିଛି ନାହିଁ, ଖୋଲା ମନ ପିଲାଟା ତ ତୁମ ସହିତ ମନ କଥା ସେୟାର କରିଦେଲା। ତଥାପି ଲତା ମନ ବୁଝିନଥିଲା। ତା ପରଦିନ ପୁଣି ଫୋନ୍ କଲା। ରବି ମାଇଁ ଖାଇସାରିଲେଣି? ଲତା ହଁ। ରବି ମାଇଁ ଆଜି ହୋଟେଲ ଯିବା? ଲତା କ'ଣ ପାଇଁ? ରବି ନାଇଁ ଏମିତି। ଲତା ନାଇଁ ଆଉ କେବେ ଯିବା, କୁନି ଆସୁ। ରବି ମାଇଁ କୃଷ୍ଣ ଭଗବାନ ତାଙ୍କ ମାଇଁଙ୍କୁ ଭଲ ପାଉଥିଲେ ନା? ଲତା ହଁ ଭଲ ପାଉଥିଲେ। ରବି ମାଇଁ ମୁଁ ମଧ୍ୟ ତୁମକୁ ଭଲ ପାଉଛି। ଲତା ଏ କ'ଣ କହୁଛ? ମୁଁ ତୁମ ମାଇଁ ଶାଶୁ ମାନେ ମା ପରି। ରବି ତ କ'ଣ ହେଲା?
ମୁଁ ତୁମକୁ ବହୁତ ଭଲ ପାଏ। ତୁମକୁ ଦେଖି ମୁଁ କୁନିକୁ ବାହା ହୋଇଛି। ମାଇଁ ତୁମେ ତ ବୟସରେ ମୋ ଠାରୁ ସାନ ହେବ। ଲତା, ତୁମ ମୁଣ୍ଡ କାମ କରୁନି। ତୁମେ କାହାକୁ କ'ଣ କହୁଛ ଜାଣିପାରୁନ। ରବି, ନାଇଁ ମାଇଁ, ମୋ ମୁଣ୍ଡ ଠିକ୍ ଅଛି। କ'ଣ ହେଲା? ଭଲ ପାଇଲେ। ଭଗବାନ ହୋଇ ସିଏ ବି ଭଲ ପାଉଥିଲେ। ମୁଁ ତ ମଣିଷ। ଭଲ ପାଇବା କାହାକୁ କେତେବେଳେ ହୋଇଯିବ କିଏ ଜାଣେ। ଲତା, ଏଇଟା ଭଲ ପାଇବା ନୁହେଁ, ଗୋଟେ ପାପ। ରବି, ନାଇଁ ମାଇଁ, ସତରେ ମୁଁ ତୁମକୁ ବହୁତ ଭଲ ପାଏ। ତୁମେ ଖାଲି ହଁ କରିଦିଅ। ମୋତେ କିଛି ଦରକାର ନାହିଁ। ଆମ ରିଲେସନ୍ କିଏ ଜାଣିବ ନାହିଁ। ଖାଲି ତୁମେ ଆଉ ମୁଁ ଜାଣିବା। ଘର କଥା ଘରେ ରହିବ। ଲତା, ଦେଖ, ମୋତେ ଆଉ କିଛି କୁହନି। ଫୋନ୍ ରଖୁଛି କହି ଫୋନ୍ କାଟିଦେଲା ଲତା। ଲତା ମୁଣ୍ଡ କିଛି କାମ କଲାନି। ଗୋଡ଼ ହାତ ଥରିଲା। ଏମିତି ପିଲା ରବି, କେତେ ଭଲ ଭାବିଥିଲି। ଏଥିପାଇଁ ଏତେ ଭଲ ହେଉଥିଲା। ବାବୁକୁ ସବୁ କଥା କହିଲା ଲତା। ବାବୁ ବି କ'ଣ କରିବ? ନିଜ ଭାଣିଜୀଟାକୁ ବାହା ଦେଇଛି। କିଛି ବି କଲେ କୁନିର ଜୀବନ ବର୍ବାଦ ହୋଇଯିବ। ଘର ଲୋକଙ୍କୁ କହିଲେ ସେମାନେ ଟେନସନ୍ ହୋଇଯିବେ। ବାବୁ ଲତା କହିଲା, ତୁମେ ଗୋଟେ କାମ କର, ସେ ଫୋନ୍ କଲେ ତୁମେ ରିସିଭ୍ କରିବନି, ଆଉ ଯଦି କରିବ ସବୁ ରେକର୍ଡ଼ିଂ କରିକି ରଖିବ। ତାପରଦିନ ରବି ପୁଣି ଫୋନ୍ କଲା, କିନ୍ତୁ ଲତା ଜମା ଫୋନ୍ ରିସିଭ୍ କଲା ନାହିଁ। ବହୁତ ଥର କଲ୍ କଲା। ଲତା ରିସିଭ୍ ନ କରିବାରୁ ରବି ସିଧା ଘରକୁ ଆସିଗଲା। ତାକୁ ଦେଖି ଲତା ଡରିଗଲା। ଆଉ ଧୀରେ ସେ ଫୋନ୍ ଆଣି ବାବୁକୁ ମେସେଜ୍ କରିଦେଲା, ରବି ଆସିଛି ବୋଲି। ରବି କହିଲା, ମାଇଁ, ଫୋନ୍ କଲି ପାଇଁ ରିସିଭ୍ କଲନି। ମାଇଁ, ମୁଁ ବହୁତ ଭଲ ପାଉଛି ତୁମକୁ, ଗୋଟେ ଥର ହଁ କରିଦିଅ କହି ତା ପାଖକୁ ଆସିଗଲା। ଲତା ହାତ ଧରିଦେଲା। ହଁ କର ମାଇଁ। ଲତା, ତୁମେ ଏ କ'ଣ କରୁଛ? ମାଇଁ ମାନେ ମୁଁ ତୁମ ମା' ପରି। ମା' କ'ଣ ମୋତେ ଜନ୍ମ କରିଛ ତମେ? ମୁଁ ରହିପାରୁନି ମାଇଁ। ତୁମକୁ ଛୁଇଁବା ପରେ ଗୋଟେ କିସ୍ ଦେବି, ଆଉ ଛାଡ଼ିଦେବି। ଲତା କାନ୍ଦି ପକାଇଲା। ମୋ ହାତ ଛାଡ଼ ରବି। ନାଇଁ ମାଇଁ, ଗୋଟେ ଥର ଛୁଇଁବାକୁ ଦିଅ କହି ଖଟ ଉପରେ ତାକୁ ପକାଇଦେଲା। ପୁଅ ପିଲା ତାଙ୍କର ବେଶୀ ବଳ। ଲତା ପାପ ଲାଗିବ ରବି। ରବି କିନ୍ତୁ ହିଂସ୍ର ହୋଇଯାଇଥିଲା। ଲତା ଗୋଇଠା ମାରି ଚିମୁଡ଼ି ନିଜକୁ ରକ୍ଷା କରିଗଲା ବେଳକୁ ଭାବ ପହଞ୍ଚିଗଲା। ଲତା ବାବୁକୁ ଧରି ବହୁତ କାନ୍ଦିଲା। ରବି କିଛି ବୁଝିପାରିଲା ନାହିଁ କ'ଣ କରିବ। ବାବୁ କହିଲା, ମୁଁ ସବୁ ଜାଣିଛି, ଶୀଘ୍ର ଏଠି ଚାଲିଯାଅ, ନହେଲେ କ'ଣ କରିବି ତୁମର ମୁଁ ନିଜେ ବି ଜାଣିନି। ଯଦି ଆମ ଘରର ଜ୍ୱାଇଁ ନ ହୋଇଥାନ୍ତ ଆଜି ମାରି ଦେଇଥାନ୍ତି, ତାପରେ ଯାହା ହୋଇଥାନ୍ତା ଦେଖିଥାନ୍ତି। ରବି ପଳାଇଲା। ଲତା କିଛି ସେମିତି କାନ୍ଦୁଥାଏ। ବାବୁ କହିଲା, କାହାରିକୁ ବି କିଛି କହିବନି। ଲତା, ମୋତେ ନ୍ୟାୟ ଦରକାର, ପ୍ଲିଜ୍ ତୁମ ଘରେ କହିବନି। ଲତା, କହିବିନି? ଆଜି ତୁମ ଘର ଝିଅ ବୋଲି ଏକଥା କହୁଛ, ଯଦି ତୁମ ଭଉଣୀ ସହିତ ଏମିତି ହୋଇଥାନ୍ତା? ବାବୁ କିଛି କହିଲନି। ଘର କଥା ବାହାର ଲୋକ ଜାଣିବେ ବୋଲି କହୁଛ ଲୁଚାଇବାକୁ। ମୁଁ ବି କାହା ଝିଅ, କାହାର ଭଉଣୀ, ମୋର ବି ଇଜ୍ଜତ ଅଛି। ଯଦି ମୁଁ ମେସେଜ୍ କରିନଥାନ୍ତି, ଯଦି ଟିକେ ଡେରି ହୋଇଯାଇଥାନ୍ତା ତୁମେ ଆସିବାକୁ, ତାହେଲେ ତ ସବୁ ସରିଯାଇଥାନ୍ତା। ନିଜ ଭାଣିଜୀର ସଂସାର ପାଇଁ ଲତା ଚୁପ୍ ରହିଲା, କିନ୍ତୁ ତାକୁ ନ୍ୟାୟ ମିଳିଲା ନାହିଁ। ଭଗବାନ ନ୍ୟାୟ ଦେବେ। ଭଗବାନ ପରେ ଛାଡ଼ିଦେଲା। ଆଜି ଲତା ସିନା ଛାଡ଼ିଦେଲା, ଏମିତି ପିଲା ଲତା ପରି ବହୁତ ନାରୀମାନଙ୍କୁ ଏମିତି କରୁଥିବ। ଏମିତିରେ ତାଙ୍କ ସାହସ ବଢ଼ିବ। ତାଙ୍କ ଚରିତ୍ରକୁ ସେମାନେ କେବେ ଛାଡ଼ିପାରିବେ ନାହିଁ। ଆଉ ଯେଉଁ ନାରୀ ଖରାପ, ସେ ନିଶ୍ଚିନ୍ତ ଏମିତି ପୁରୁଷ ସହିତ ମିଶି ଏମିତି ଖରାପ କାମ କରିବ। ଏମିତିରେ ଏମାନେ କେତେ ଜଣଙ୍କୁ ଜୀବନ ବର୍ବାଦ କରୁଛନ୍ତି। କୁନି କେବେ ବିଶ୍ୱାସ କରିଛି ରବି, କିନ୍ତୁ ଏ ରବି ପରି ରାକ୍ଷସ ପୁରୁଷମାନେ ନାରୀକୁ ଶାନ୍ତିରେ ରହିବାକୁ ଦେବେନି, ନାରୀଙ୍କ ଜୀବନ ହିଁ ନଷ୍ଟ କରିବେ। ଏମାନଙ୍କୁ କ'ଣ ଦଣ୍ଡ ଦିଆହେବ କମେଣ୍ଟ ମାଧ୍ୟମରେ ଜଣାଇବା। ଆଜି ଯଦି ରବି କଥାରେ ଲତା ରାଜି ହୋଇଯାଇଥାନ୍ତା, ତାହେଲେ ଦୁଇଟା ପରିବାର ନଷ୍ଟ ହୋଇଯାଇଥାନ୍ତେ। ଫ୍ରେଣ୍ଡସ୍ ମାନେ ଗପଟି ଭଲ ଲାଗିଥିଲେ, ଷ୍ଟୋରିଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି ଫ୍ରେଣ୍ଡ, ଦେଖା କରିବେ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।